ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଏପ୍ରିଲ 5 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆଜିର ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଏପ୍ରିଲ 5 ତାରିଖ ମଙ୍ଗଳବାର 2022 ମସିହା, ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଆଜି ମୀନ 22 ଦିନ। ଏବେ ଆସନ୍ତୁ ଜାଣିବା କି ଆଜିର ଦିନଟି ଆପଣଙ୍କର କିପରି କଟିବ। ଚନ୍ଦ୍ରମା ଆଜି ଆପଣଙ୍କର ସପ୍ତମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ପୁରା ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସପ୍ତମ ଭାଗକୁ ଦାମ୍ପତ୍ୟ ସୁଖର ଭାଗ ବୋଲି ମନାଯାଏ, ତେଣୁ ଚନ୍ଦ୍ରମାଙ୍କର ସପ୍ତମ ଭାଗରେ ଗୋଚର ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବା ସହ ବୈବାହିକ ଜୀବନକୁ ମଧ୍ୟ ମଧୁର କରିଦେବ। ସମସ୍ତ ପ୍ରକାରର ପାରିବାରିକ କ୍ଲେଶ ମଧ୍ୟ ଦୂର ହେବ, ସନ୍ତାନ ସୁଖରେ ବୃଦ୍ଧି ହେବ, ଡେଲିର ଇନକମ୍ ଡବଲ୍ ହୋଇଯିବ। ଏହା ସହ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ ଓ ଲାଭବାନ ମଧ୍ୟ ସାବ୍ୟସ୍ତ ହେବେ। ଖାସ୍ କରି ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ମଧ୍ୟ ଏ ସମୟରେ ମଧୁରତା ଦେଖାଦେବ। ବ୍ୟାପାର ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ଆପଣ ଲାଭବାନ ହେବେ। ବାଣୀରେ ମଧୁରତା ଦେଖାଦେବା ସହ ବାଣୀ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ, କୋର୍ଟ କଚେରୀ କିମ୍ବା ସରକାରୀ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ତା ସହିତ ଫ୍ରେଣ୍ଡସ୍, ଆଜିର ଦିନରେ ଆପଣଙ୍କର ସମସ୍ତ ଇଚ୍ଛାର ପୂର୍ତ୍ତି ହେବ। ଏହା ସହ ଛୋଟମୋଟ ଯାତ୍ରା କରି ମଧ୍ୟ ସଫଳତା ପ୍ରାପ୍ତ କରିବେ। ସମସ୍ତ ପ୍ରକାରର କାର୍ଯ୍ୟରେ ମଧ୍ୟ ଆଜି ଆପଣ ଲାଭ ହିଁ ଲାଭ ପ୍ରାପ୍ତି ହେବ। କହିବାକୁ ଗଲେ ଆଜି ଆପଣଙ୍କୁ ସମସ୍ତ ପ୍ରକାରର ମନୋକାମନା ମଧ୍ୟ ପୂରଣ ହେବ। ଏହା ସହ ଆଜି ସକାଳ ସମୟରେ ଆପଣଙ୍କର କନଫିଡେନ୍ସର ଲେବୁଲ ମଧ୍ୟ ବୃଦ୍ଧି ପାଇବ, ଖାସ୍ କରି ମିତ୍ରମାନଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। ତା ସହ ମାଆଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିବ, ବଡ଼ ଭଉଣୀଙ୍କର ବି ସପୋର୍ଟ ମିଳିବ। ଅବିବାହିତ ଲୋକଙ୍କ ବିଷୟରେ ଯଦି କହିବା ତ ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଭଲ ପ୍ରସ୍ତାବ ଆସିପାରେ, ଦେଖାଦେଖି ପ୍ରକ୍ରିୟା ମଧ୍ୟ ଆଜି ଜାରି ରହିପାରେ। ଯଦି ଆଜି କୌଣସି ପ୍ରକାରର ବିଜନେସ୍କୁ ନେଇ ପାର୍ଟନରସିପ୍ କରିବାର କାର୍ଯ୍ୟ ବା କୌଣସି ପ୍ରକାରର ବ୍ୟାପାର କରୁଛନ୍ତି ତ ବି ଆଜି ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ପରିବର୍ତ୍ତନ ଓ ନିବେଶ ଯଦି ଆଜିର ଦିନରେ ପାର୍ଟନରସିପ୍ ବେପାରରେ କରିବା ପାଇଁ ଚାହୁଁଛନ୍ତି ତ ବି ଆଜି କରିପାରନ୍ତି। ସମୟ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବେ ଯିବ। କେବଳ ଆଜି ନିଜର ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କିନ୍ତୁ ଆଜି ଆପଣଙ୍କ ପାଇଁ କିଛି ବଡ଼ ସଫଳତା ମଧ୍ୟ ଆସିପାରେ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆଜି ନୂତନ ଚାକିରି ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ଚାକିରି ଖୋଜୁଥିଲେ କିମ୍ବା ଚାକିରି ପାଇଁ ପ୍ରୟାସ ଜାରି ରଖିଥିଲେ, ତେବେ ନୂତନ ଚାକିରି ମିଳିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ସମସ୍ତ ପ୍ରକାରର କାର୍ଯ୍ୟରେ ମଧ୍ୟ ଆପଣ ଲାଭବାନ ସାବ୍ୟସ୍ତ ହେବେ। ଯେତିକି ବି କାର୍ଯ୍ୟ କରିବେ ତା'ର 4 ଗୁଣା ଫଳ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହେବ। ଆଜିର ଦିନରେ କରିଥିବା ପରିଶ୍ରମର ପ୍ରତ୍ୟେକଟି ଫଳ ଆପଣଙ୍କୁ ଆଗକୁ ଯାଇ ସଫଳତାର ଶୀର୍ଷ ଶିଢ଼ିରେ ନିହାତି ଭାବେ ପହଞ୍ଚାଇ ଦେବ। ଯଦି ଚାକିରି ପେଶା ଲୋକଙ୍କ ବିଷୟରେ କହିବା ତ ଚାକିରି ପେଶା ଲୋକଙ୍କ ପାଇଁ ଦିନଟି ବେଶ ସାବ୍ୟସ୍ତ ହୋଇଯିବ, କାର୍ଯ୍ୟ ଟିକେ ଅଧିକ ରହିବ ଓ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ। କେବଳ କର୍ତ୍ତବ୍ୟନିଷ୍ଠ ହୋଇ ଆଜି କର୍ମ କରନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବା ସହ ସକାରାତ୍ମକ ଭାବନା ମଧ୍ୟ ଆପଣଙ୍କ ଠାରେ ଦେଖାଦେବ। କେବଳ ନିଜର କାର୍ଯ୍ୟ ଉପରେ ଆଜି ଫୋକସ୍ ରଖନ୍ତୁ, ସବୁବେଳେ ଦେଖିବେ ଆପଣଙ୍କ ପାଖରେ ସଫଳତା ପହଞ୍ଚିଯିବ। ବସ୍ଙ୍କର ସପୋର୍ଟ ବା ଉଚ୍ଚ ଅଧିକାରୀଙ୍କର ପ୍ରାପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଯଦି କୌଣସି ପରିବାର ଲୋକଙ୍କ ସହ ମନାନ୍ତର ବା ମତାନ୍ତର ଚାଲିଥିଲା ତେବେ ସେସବୁ ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖାଦେବ, ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହେବ। କିନ୍ତୁ ଇମୋସନାଲି ଆଜି ଟିକେ କହିବାକୁ ଗଲେ ୱିକ୍ ରହିବେ, କାହାର ବି ଭାବନା ଆଜି ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ପକ୍ଷଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତି ହେବ। ଏହି ସମୟରେ ଯଦି କୌଣସି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ତେବେ ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଶ ସାବ୍ୟସ୍ତ ହୋଇଯିବ। କେବଳ ଦାୟିତ୍ୱ ଆଜିର ଦିନରେ ନିର୍ବାହ କରନ୍ତୁ, ସତର୍କ ରୁହନ୍ତୁ। ଆଜି ଟିକେ କର୍ମକ୍ଷେତ୍ରରେ ମଧ୍ୟ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ସାବ୍ୟସ୍ତ ହେବେ।
କିନ୍ତୁ ନିଜର ପେଣ୍ଡିଂ କାର୍ଯ୍ୟ ସବୁକୁ ଆଜି ଚୁଟକିରେ ପୂରଣ କରିବେ, ସବୁ ଅଧୁରା କାର୍ଯ୍ୟକୁ ପୂରଣ କରିବେ। ଏହାସହ ମିତ୍ରମାନଙ୍କ ସହ ବସିବା ଉଠିବାର ସୁଯୋଗ ଆପଣଙ୍କୁ ଖାସ କରି ମିଳିଯିବ, କିନ୍ତୁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟସ୍ତବହୁଳ ସାବ୍ୟସ୍ତ ହୋଇଯିବ। ଆଜିର ଦିନରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଆପଣଙ୍କ ଠାରେ ଦେଖାଦେବ, କିନ୍ତୁ ମୁହଁରେ ଆଜି ଆପଣଙ୍କର ଚମକ ଦେଖାଦେବ। ମନ ଟିକେ ଟିକେ ଆପଣଙ୍କର ଆଜି ପ୍ରସନ୍ନତା ଭରା ରହିବ, ଯେଉଁ କାରଣ ପାଇଁ ଖୁସି ହେବେ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ାରେ ଆଜି ଆପଣ କନସେନଟ୍ରେଟ୍ କରିବେ ଓ କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହତ୍ତ୍ୱପୂର୍ଣ୍ଣ ଭରା ସାବ୍ୟସ୍ତ ହେବ। ଆଜି ଭାଗ୍ୟଶାଳୀ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବେ। ଫ୍ୟୁଚର୍ ପ୍ଲାନିଂ ମଧ୍ୟ ଆଜି କରିପାରନ୍ତି। ଗରମ କଲେ ମଧ୍ୟ ଆଜି ଆପଣଙ୍କୁ ବଡ଼ଙ୍କର ସପୋର୍ଟ ମିଳିବ, ଖାସ କରି ମାଆଙ୍କର ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମାଆଙ୍କର ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କୌଣସି ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ବି ଆଜି ଅନ୍ତ ହୋଇଯିବ। ଯଦି କୌଣସି ଅସୁବିଧା ପୂର୍ବରୁ ରହିଥିଲା, ତ ସେସବୁ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହେବ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ଓ ଲକି ସାବ୍ୟସ୍ତ ହେବ। ଏହାସହ ଯଦି ଭୂମି ଓ ବାହନର ଯଦି କିଛି ଇଚ୍ଛା ରଖୁଥାନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବ। ଆଜିର ଦିନରେ ଆପଣଙ୍କର ସମସ୍ତ ଆଚ୍ଛା ଓ ଆକାଂକ୍ଷାର ପୂର୍ତ୍ତି ମଧ୍ୟ ହେବ। ଘରକୁ କୌଣସି ଦାମୀ ଜିନିଷ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ସଜେଇ ହେବାର ଖାସ କରି ମୌକା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନିଜ ଉପରେ ଆଜି ମଧ୍ୟ ଧ୍ୟାନ ଆପଣ ଅଧିକ ଦେବେ। ଆପଣ ଆପଣଙ୍କର ପର୍ସନାଲିଟିକୁ ଦେଖେଇ ମଧ୍ୟ କରିବେ ଓ ସାମ୍ନାରେ ଥିବା ଲୋକ ମଧ୍ୟ ଆଜି ଆପଣଙ୍କୁ ଦେଖି ଆକର୍ଷିତ ହୋଇଯିବେ। ଆପଣଙ୍କର ମିଠା ବାଣୀ ସାମ୍ନାରେ ଥିବା ଲୋକକୁ ଆକର୍ଷିତ କରିଦେବ। ଯଦି ଗୃହିଣୀଙ୍କ ବିଷୟରେ ଆଲୋଚନା କରିବା, ତ ଗୃହିଣୀଙ୍କ ପାଇଁ ଆଜିର ଦିନ ଶୁଭ ହେବ। ଗୃହିଣୀମାନେ ତାଙ୍କର ପେଣ୍ଡିଂ କାର୍ଯ୍ୟକୁ ପୂରଣ କରିବେ। ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଅବିବାହିତଙ୍କ ପାଇଁ ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଚାଲିପାରେ। ଭଲ ଜୀବନସାଥୀ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବ୍ୟାପାରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବ୍ୟାପାରୀମାନେ ଆଜି ବୁଲି ବୁଲି ବ୍ୟାପାର କରିବେ। ଯଦି କୌଣସି ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣ ଆପଣଙ୍କର କନଫିଡେନ୍ସ ଲେବୁଲକୁ ବଢ଼ାଇ ଦେଇଛନ୍ତି, ଯେଉଁ କାରଣ ପାଇଁ ଆଜି ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଶୁଭ ମିଳିବ। ପରିବାର ସମ୍ବନ୍ଧୀୟ କୌଣସି ବଡ଼ ଡିସିସନ୍ ମଧ୍ୟ ଆଜି ଆପଣ ନେଇପାରନ୍ତି, ଯାହା ଆପଣଙ୍କର ଫ୍ୟୁଚର୍କୁ ଆଗକୁ ଯାଇ ସିକ୍ୟୁର କରିଦେବ। ରାଜନୀତି କଥା ଯଦି କହିବା, ତ ଶୁଭ ମିଳିବ। ମିତ୍ରଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। ଯଦି ନୂଆ ମିତ୍ର ଖୋଜୁଛନ୍ତି ବା ନୂଆ ମିତ୍ରତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତ ଏ ଖାଦ୍ୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ମିତ୍ରମାନଙ୍କ ସାହାଯ୍ୟରେ ନୂଆ ନୂଆ ପ୍ଲାନିଂ ମଧ୍ୟ ଆଜି ଆପଣ କରିପାରିବେ, ଆଉ ସମୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନଟ୍ରେଟ୍ କରିବେ, ଖାସ କରି ବଡ଼ଙ୍କର ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଭଲ ସ୍କୁଲ କଲେଜରେ ମଧ୍ୟ ଆଜି ଆପଣଙ୍କର ନାମ ଲେଖାର ପ୍ରକ୍ରିୟା ଜାରି ରହିପାରେ। କୌଣସି ନା କୌଣସି ନୂଆ ଜିନିଷ ଆଜି ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ଶୁଭ ସାବ୍ୟସ୍ତ ହୋଇଯିବ। ତେଣୁ ଆଜିର ଦିନଟିକୁ ସାଧାରଣ ଦିନରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଓ ଶୁଭଙ୍କ ତିନି ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ନିଜ ଖାଦ୍ୟର ପ୍ରଥମ ଭାଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମଥାରେ ଚନ୍ଦନର ଟିପାକୁ ଲଗାନ୍ତୁ। ଘରର ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।